ଆଜି ବନେଇଥିଲି ଟିକେ ମଟର ଆଳୁ କୋବି ପିଠା। ସେଥିପାଇଁ ଚାଉଳକୁ ମୁଁ ରାତିରୁ ଭିଗେଇ ନେଇଥିଲି। ତାକୁ ପାଣିରୁ ଛାଣିକରି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଯେତିକି ଚାଉଳ ନେଇଥିଲି, ତାର ଡବଲ୍ ପାଣି ନେଇଥିଲି। ସେଥିରୁ କିଛି ନେଇ ଗ୍ରାଇଣ୍ଡିଙ୍ଗ କଲି, ଆଉ କିଛି କି ଗରମ କରି ସେଥିରେ ଟିକେ ଲୁଣ ଆଉ ଘିଅ ଦେଇକି ଫୁଟେଇ ଦେଲି। ଫୁଟିଗଲା ପରେ ଗ୍ୟାସ୍କୁ ସିମ୍ କରି ବାଟିଥିବା ଆଣକୁ ଦେଇନେଲି। ଆଣକୁ ଦେଇକରି ତାକୁ ଏପଟ ସେପଟ କରି ଘାଣ୍ଟି ନେଲି। କିଛି ସମୟ ପରେ ମୋର ଆଣ ପ୍ରସ୍ତୁତ ହେଇଗଲା। ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ ଆସିଲି ପୁର ପ୍ରସ୍ତୁତ। କଡ଼େଇରେ ତେଲ ଗରମ କରି ଜିରା ଟିକେ ଦେଇ ପ୍ରଥମେ କୋବି ଗୁଡ଼ିକ ନେଇଯାଇଥିଲି। କୋବି ଟିକେ ସଙ୍କୁଳିଲା ପରେ କାଟିକି ରଖିଥିବା ଛୋଟ ଛୋଟ ଆଳୁ ଖଣ୍ଡକୁ ତାକୁ ଦେଇନେଲି। ତାପରେ ହଳଦୀ, ଲୁଣ ଦେଇ ତାକୁ ଘୋଡ଼େଇ ଦେଲି। ଟିକେ ସିଝିଗଲା ପରେ ମଟର ଆଉ ବାଦାମ ସିଝେଇ ରଖିଥିଲି, ତାକୁ ଦେଇନେଲି। ଜିରା ଗୁଣ୍ଡ ଟିକେ ଦେଇଦେଲି। ହେଇଗଲା ମୋର ପୁର ପ୍ରସ୍ତୁତ। ଆଣକୁ କିଛି ହାତରେ ନେଇ ଏପଟ ସେପଟ କରି ଗୋଟେ ଖୋଳ ପ୍ରସ୍ତୁତ କରିନି। ସେଥିରେ ଆଳୁ ଷ୍ଟଫିଂ ଦେଇକି ବନେଇଦେଲି ଗୋଲ କରିକି ମଣ୍ଡା ପିଠା। ଆପଣ ଇଚ୍ଛା ଅନୁସାରେ ଚାରିକଣିଆ କିମ୍ବା ଲମ୍ବା ପିଠା ମଧ୍ୟ, ଆଳୁ ପିଠା ବନେଇ ପାରନ୍ତି। ପିଠା ବନିଗଲା ପରେ ଇଟିଲି ଛାଞ୍ଚରେ ପାଣି ଗରମ କରି କଦଳୀପତ୍ର ଦେଇ ତାପରେ ପିଠା ସଜେଇ ଦେଲି। କିଛି ସମୟ ସିଝିଗଲା ପରେ କାଢ଼ି ନେଲି। ଟିକେ ଥଣ୍ଡା ହେଲା ପରେ ପ୍ଲେଟ୍କୁ କାଢ଼ି ନେଲି। ରହୁଛି, ଜୟ ଜଗନ୍ନାଥ।